ଆସାମରେ ମଦ୍ରାସା ଗୁଡ଼ିକର ସଂଖ୍ୟା କମ୍ କରିବାକୁ ଚାହାନ୍ତି ରାଜ୍ୟ ସରକାର। ହେମନ୍ତ ବିଶ୍ୱଶର୍ମା କହିଲେ, ଆମେ ପିଲାମାନଙ୍କୁ ସାଧାରଣ ଶିକ୍ଷା ଦେବାକୁ ଚାହୁଁ। ପଚାରିଲେ ଶାହରୁଖ ଖାନ କିଏ। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ରାଜ୍ୟରେ ମଦ୍ରାସା ଗୁଡ଼ିକର ସଂଖ୍ୟା କମ୍ କରିବାକୁ ଚାହାନ୍ତି। ପିଲାମାନେ ମଦ୍ରାସାରେ ନ ପଢ଼ି ସାଧାରଣ ଶିକ୍ଷା ଗ୍ରହଣ କରନ୍ତୁ ବୋଲି ତାଙ୍କ ସରକାର ଚାହେଁ। ବିଶ୍ୱଶର୍ମା ଏ ବାବଦରେ ଏକ ବକ୍ତବ୍ୟ ଜାରି କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଶ୍ରୀ ବିଶ୍ୱଶର୍ମା କହିଛନ୍ତି ଯେ, ଆମେ ପ୍ରଥମ ପର୍ଯ୍ୟାୟରେ ମଦ୍ରାସାଗୁଡ଼ିକର ସଂଖ୍ୟା କମ୍ କରିବାକୁ ଚାହୁଁଛୁ। ମଦ୍ରାସାଗୁଡ଼ିକରେ ସାଧାରଣ ବିଦ୍ୟାଳୟମାନଙ୍କରେ ଯେପରି ଶିକ୍ଷା ପ୍ରଦାନ କରାଯାଏ ସେହି ଶିକ୍ଷା ଦେବାକୁ ଚାହୁଁଛୁ। କେବଳ ସେତିକି ନୁହେଁ, ଆମେ ମଦ୍ରାସାଗୁଡ଼ିକର ପଞ୍ଜୀକରଣ ବ୍ୟବସ୍ଥା ଆରମ୍ଭ କରିବାକୁ ଚାହୁଁଛୁ। ଏ ସମ୍ପର୍କରେ ରାଜ୍ୟ ସରକାର ବିଶେଷ ସମ୍ପ୍ରଦାୟର ଲୋକମାନଙ୍କ ସହ ମିଶି କାମ କରୁଛି ଓ ସେମାନେ ସରକାରକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଶ୍ରୀ ବିଶ୍ୱଶର୍ମା ପୂର୍ବରୁ କହିଥିଲେ ଯେ, ମଦ୍ରାସାଗୁଡ଼ିକ ପାଇଁ ରାଜ୍ୟ ସରକାର ଏକ ଚେକ୍ଲିଷ୍ଟ ତିଆରି କରୁଛନ୍ତି। ତେବେ ହିତଧାରକମାନଙ୍କ ସହ କଥାବାର୍ତ୍ତା ସରିନଥିବାରୁ ଏହି କାମ ଆଗକୁ ବଢ଼ିନାହିଁ। ମଦ୍ରାସାଗୁଡ଼ିକୁ ତର୍କସଙ୍ଗତ କରିବାକୁ ଆସାମ ପୋଲିସ ରାଜ୍ୟର ମୁସଲମାନମାନଙ୍କ ସହ ମିଶି କାମ କରୁଛି ବୋଲି ସେ କହିଛନ୍ତି। ପଠାନ ଫିଲ୍ମକୁ ନେଇ ତାଙ୍କୁ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଶ୍ରୀ ବିଶ୍ୱଶର୍ମା ପଚାରିଛନ୍ତି ଯେ, ଶାହରୁଖ ଖାନ କିଏ। ମୁଁ ତାଙ୍କୁ କିମ୍ବା ତାଙ୍କର ଫିଲ୍ମ ପଠାନ ସମ୍ପର୍କରେ କିଛି ଜାଣିନାହିଁ। ବଜରଙ୍ଗ ଦଳ ଦ୍ୱାରା ଗୌହାଟୀଠାରେ ଏକ ସିନେମା ହଲ୍ରେ ଏହି ଫିଲ୍ମକୁ ବିରୋଧ କରିଥିଲେ। ସେମାନେ ଗୌହାଟୀର ନରେଙ୍ଗୀ ସିନେମା ହଲ୍ରେ ପଠାନ ଫିଲ୍ମର ପୋଷ୍ଟରକୁ ଚିରି ଦେଇଥିଲେ। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ବିଶ୍ୱଶର୍ମା କହିଛନ୍ତି ଯେ, ସେ ପଠାନ ଫିଲ୍ମ ସମ୍ପର୍କରେ କିଛି ଜାଣନ୍ତି ନାହିଁ। ଆସାମିଆ ଫିଲ୍ମ ଡକ୍ଟର ବେଜ ବରୁଆ ପାର୍ଟ 2 ରିଲିଜ୍ ହେଉଛି, ତାକୁ ଆସାମର ଲୋକମାନେ ଦେଖିବା ଉଚିତ। ସେ କହିଛନ୍ତି ଯେ, ଶାହରୁଖ ଖାନ ତାଙ୍କୁ ଏହି ସମସ୍ୟା ବିଷୟରେ କିଛି କହିନାହାନ୍ତି। ବଲିଉଡ୍ର ଲୋକମାନେ ତାଙ୍କ ସହ କଥା ହୋଇଥାନ୍ତି, ଯେତେବେଳେ କେହି ଏ ବିଷୟରେ କଥା ହେବେ ସେତେବେଳେ ସେ ଦେଖିବେ। ଯଦି ଆଇନର ଉଲ୍ଲଙ୍ଘନ ହୋଇଥିବ ତେବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।